ଗରିବ ଅରୁଣଙ୍କୁ ତାଙ୍କ ହସ କରିଥିଲା କୋଟିପତି। ହୃଦୟ ଖୋଲା ହସ ହସି ସେ ଏବେ ସେଲିବ୍ରିଟି। ଯେବେ ଗରିବଟିଏ ଅଜାଣତରେ ହସେ, ସେବେ ହସର ଦାମ ବଢ଼ିଯାଏ। ହସିବା ଅରୁଣଙ୍କ ଭାଗ୍ୟ ବଦଳାଇ ଦେଇଛି। ହସିବା ତାଙ୍କ ଭାଗ୍ୟ ବଦଳାଇ ଦେଇଛି। ଅରୁଣ ହସି ହସି ଏବେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଗରିବ ଅରୁଣଙ୍କ ହସର ମୂଲ୍ୟ ତାଙ୍କୁ ସେଲିବ୍ରିଟି ବନାଇ ଦେଇଛି। ହସିବା ପାଇଁ ଆଜି ସେ କୋଟିପତି। ତାଙ୍କ ହୃଦୟ ଖୋଲା ସହ ଆଜି ତାଙ୍କୁ ପରିଚୟ ସହିତ କୋଟିପତି କରିଛି। ସେ ହସି ହସି ଆଜି କୋଟିପତି ହୋଇଥିବା ବେଳେ ଯେଉଁମାନେ ଦିନେ ତାଙ୍କୁ ଆଡ଼ ଆଖିରେ ଚାହୁଁନଥିଲେ, ସେମାନେ ତାଙ୍କ ସହ ଗୋଟିଏ ସେଲ୍ଫି ନେବାକୁ ପାଗଳ ହେଉଛନ୍ତି। ଗରିବଟିଏ ସବୁଠୁ ଅଧିକ ଭୟ କରେ ହସିବା ପାଇଁ, କାରଣ ଗରିବର ବନ୍ଧୁ ପାଲଟିଥାଏ ଦୁଃଖ, ଯନ୍ତ୍ରଣା ଓ କଷ୍ଟ। ଦୁଃଖ, ଯନ୍ତ୍ରଣା, କଷ୍ଟକୁ ମାତ୍ ଦେଇ ଯେବେ ଗରିବଟିଏ ନିଜ ଅଜାଣତରେ ହସିଦିଏ, ସେବେ ହସର ଦାମ ବଢ଼ିଯାଏ। ହଁ ଆଜ୍ଞା, ଆପଣ ବିଶ୍ୱାସ କରିପାରିବେ ନାହିଁ ଏ ଗରିବ ଅରୁଣଙ୍କ ହସର ଦାମ ଯେ କେତେ ମହଙ୍ଗା ଓ କେତେ ଦାମୀ। ଆସନ୍ତୁ ପୁରା କାହାଣୀ ଜାଣିବା ଏହି ଭାଇରାଲ ବୟ ଅରୁଣଙ୍କ ବିଷୟରେ, କିପରି ଗରିବ ଅରୁଣଙ୍କୁ ତାଙ୍କ ହସ ନୂଆ ପରିଚୟ ଆଉ କୋଟିପତି ବନାଇଥିଲା। କୁହାଯାଏ, ଭୋକ ମଣିଷ ଜୀବନର ଗତି ବଦଳାଇଦିଏ। ଅଭାବ, ଅସୁବିଧା, ଦାରିଦ୍ର୍ୟତା କାହାକୁ ଆଗକୁ ଯିବାକୁ ପ୍ରେରଣା ଦିଏ ତ ଆଉ କାହାକୁ ଅବାଟକୁ ନେଇଯାଏ। କିନ୍ତୁ ଅରୁଣ ଦୁଃଖ କଷ୍ଟ ଭିତରେ କର୍ମ ଆଉ ହସକୁ ସବୁବେଳେ ଗୁରୁତ୍ୱ ଦେଉଥିଲେ। ତାଙ୍କ ଜୀବନରେ ଅଭାବ ଥିଲା, କଷ୍ଟ ଥିଲା, ଯନ୍ତ୍ରଣା ଥିଲା, ତାପରେ ବି ଅରୁଣ ଖୋଲା ହସ ହସି ଦାରିଦ୍ର୍ୟତା ଭିତରେ ସମସ୍ତଙ୍କୁ ହସାଉଥିଲେ। ଆଉ ସେ ଜାଣିନଥିଲେ ଏହି ଗରିବର ହସ ତାଙ୍କ ଭାଗ୍ୟ ବଦଳାଇ ଦେବ ବୋଲି। ହାତରେ ଚା କପ୍ ଧରି ହସୁଥିବା ଏହି ଭାଇରାଲ ବୟଙ୍କ ନାମ ହେଉଛି ଅରୁଣ। ଟ୍ରକ୍ରେ କାମ କରନ୍ତି। ପାଠ ପଢ଼ି ଦାରିଦ୍ର୍ୟତା ଓ ପେଟର ଭୋକ ମେଣ୍ଟାଇବାକୁ ଚପଲ ବୟସରେ ଟ୍ରକ୍ରେ କାମ କରନ୍ତି। ପାଠ ପଢ଼ି ଦାରିଦ୍ର୍ୟତା ଓ ପେଟର ଭୋକ ମେଣ୍ଟାଇବାକୁ ଚପଳ ବୟସରେ ହାଡ଼ଭଙ୍ଗା ପରିଶ୍ରମ କରନ୍ତି। ହେଲେ ଦିନେ ହାତରେ ଚା ଆଣି କୌଣସି ଏକ ପ୍ରସଙ୍ଗରେ ଅରୁଣ ହସୁଥିବା ବେଳେ ନେହେରୁ ତାଙ୍କର ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଆଉ ସେହି ହସର ମୂଲ୍ୟ ଅରୁଣଙ୍କ ଜୀବନରେ ନୂଆ ମୋଡ଼ ଆଣିବ, ତାହା ଅରୁଣ କେବେ ଭାବିନଥିଲେ। ଏବେ ତାଙ୍କ ସାକ୍ଷାତକାର ପାଇଁ ଗଣମାଧ୍ୟମ ଲାଇନ୍ ଲଗାଉଥିବା ବେଳେ ସେ ସୋସିଆଲ ମିଡିଆର ସସ୍ପେନ୍ସ ପାଲଟି ଯାଇଛନ୍ତି।